ଏଇ ପାର୍ବଣରେ ନାରୀ ସଂଘର୍ଷର କଥା ଦୁର୍ଗା ଥିଏଟରରେ ହେବ ଦେବୀଙ୍କ ଆବାହନ ହିରୋ କରୁଛି ଭିଲେନ୍ କଳିଙ୍ଗ ଏକ୍ସିଲେନ୍ସି ସମ୍ମାନର ଦ୍ୱିତୀୟ ସଂସ୍କରଣରେ 200ରୁ ଅଧିକ ବ୍ୟକ୍ତିତ୍ୱ ହେଲେ ସମ୍ମାନିତ ଏବଂ ବଲିଉଡ୍ ଟ୍ରେନିଂ ମିକ୍ସ ବ୍ୟାଗ୍ସରେ ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦା ସାହେବ ଫାଲକେ ଆଇଫା ଆୱାର୍ଡରୁ ଫେରିଲେ ଶାହରୁଖ ନିଜ ଫିଲ୍ମର ପ୍ରମୋସନ ପାଇଁ ବୁଲୁଛନ୍ତି ମଲ୍ଲିକା ସେରାୱତ ଏଥରର ଇ3ରେ ଇ3 ଏଇ ରବିବାର ସକାଳ 9:30 ଓ ରାତି 9:30ରେ जदि आपणक आम भिड्टे भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।